ନମସ୍କାର ଆଜି ମୁଁ ବନେଇଛି ଓଡ଼ିଆ ଷ୍ଟାଇଲରେ କାଙ୍କଡ଼ ଆଳୁ ଭଜା ଯେଉଁଟାକି ପଖାଳ ସହିତ ବହୁତ ଭଲ ଲାଗେ ଏବେ ମୁଁ ଓଡ଼ିଶା ଆସିଛି ଆଉ ଏଠି ବହୁତ ଗରମ ସୋ ଗିଭ୍ ଇଟ୍ ଏ ଟ୍ରାଏ ପଖାଳ ସହିତ ଦିସ୍ ଗୋଜ୍ ରିଏଲି ୱେଲ୍ କାଙ୍କଡ଼ ଆଳୁ ଭଜା ପାଇଁ ମୁଁ ନେଇଛି ପାଞ୍ଚଟି କାଙ୍କଡ଼ ୱିଚ୍ ୱୁଡ୍ ବି ଆରାଉଣ୍ଡ 250 ଗ୍ରାମ୍ସ ଆଉ ଦୁଇଟି ଛୋଟ ସାଇଜ୍ ଆଳୁ ତାକୁ ଭଲକି ଧୋଇକି ଆମେ ମିଡିୟମ୍ ଟୁ ଥିକ୍ ସ୍ଲାଇସେସ୍ ଆରାଉଣ୍ଡ ଶେପ୍ର କାଟିଦେବା ଗୋଟେ ଛୋଟ କଡ଼େଇ ବା ଫ୍ରାଏ ପ୍ୟାନ୍ରେ 2-3 tablespoons ଅଫ୍ ମଷ୍ଟର୍ଡ ଅଏଲ୍ ମୁଁ ନେଇଛି ସେ ଗରମ ହେଇଗଲା ପରେ ମୁଁ ଏଇ ଯେଉଁ କାଙ୍କଡ଼ ଆଉ ଆଳୁ କାଟିଛି ତାକୁ ଫାର୍ଷ୍ଟ ଟିକେ ଫ୍ରାଏ କରିବି ଫାଇଭ୍ ଟୁ ସେଭେନ୍ ମିନିଟ୍ସ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କଲା ପରେ ତାପରେ କାଙ୍କଡ଼ ଆଉ ଆଳୁକୁ ବାହାର କରିକି ଗୋଟେ ଅଲଗା ଜାଗାକୁ ତୁଛେଇ ଦେବେ ପ୍ଲେଟ୍ରେ ମୁଁ ରଖିଛି କିଛିଟା ପିଆଜ କାଟିକି ଆରାଉଣ୍ଡ 3-4 ପିଆଜ ଲମ୍ବା ଲମ୍ବା କାଟିଛି ଗୋଟେ ଛୋଟ ଟମାଟୋ ନେଇଛି 3-4 ଖୋଲା ରସୁଣ ଛେଚିକି ନେଇପାରିବି ମୁଁ ଛୋଟ ଛୋଟ କାଟିକି ନେଇଛି ଆଉ ଭୁଷୁଙ୍ଗା ପତ୍ର କିଛିଟା ନେଇଛି ଏବେ ଆମେ ଅଳ୍ପ ସୋରିଷ ତେଲ ନେବା ଫ୍ରାଏ ପ୍ୟାନ୍ରେ ସେଟା ତାତି ଗଲା ପରେ ଆମେ ପଞ୍ଚଫୁଟଣ ପକାଇଦେବା ପଞ୍ଚଫୁଟଣ ଫୁଟି ସାରିଲା ପରେ ଆମେ ପିଆଜ ଟମାଟୋ ଆଉ ଯେଉଁ କରିପତ୍ର ରଖିଛୁ ତାକୁ ଆମେ ଟିକେ ଫ୍ରାଏ କରିଦେବା ଏବେ ଆମେ ପିଆଜରେ ହଳଦୀ ଆଉ ଲୁଣ ଆଡ୍ କରିକି ତାକୁ ବହୁତ ଲାଇଟ୍ ଷ୍ଟର୍ ଫ୍ରାଏ କରିବା ଜଷ୍ଟ ଫର୍ ଅ ମିନିଟ୍ ଅର୍ ଟୁ ତାପରେ ଆପଣ 1 tablespoon କରି ପାଉଡର୍ ଆଡ୍ କରିପାରିବେ ମୁଁ ଏଠି ଓଡ଼ିଶାରେ ଅଛି ବୋଲି ମୋ ପାଖରେ ରୁଚି କରି ପାଉଡର୍ ଥିଲା ସୋ ଜଷ୍ଟ ୟୁଜ୍ ଦାନ୍ ଆଇ ସପୋଜ୍ ୟୁ କ୍ୟାନ୍ ଆଡ୍ କାଶ୍ମୀରୀ ରେଡ୍ ଚିଲି ପାଉଡର୍ ଅର୍ ଧନିଆ ପାଉଡର୍ ଯେଉଁଟା ବି ଆପଣଙ୍କୁ ଭଲ ଲାଗେ ଇଟ୍ ଡଜଣ୍ଟ ହ୍ୟାଭ୍ ଟୁ ବି ଦିସ୍ କରି ପାଉଡର୍ ତାପରେ ଆମେ ଭଜା ହୋଇଥିବା କାଙ୍କଡ଼ ଆଉ ଆଳୁ ଯେଉଁ ଅଲଗା ରଖିଛେ ତାକୁ ଏଇ ପିଆଜ ରସୁଣରେ ଆଡ୍ କରିଦେବା କିଛି ସମୟ ପର୍ଯ୍ୟନ୍ତ ସେ ଆଳୁ ଆଉ କାଙ୍କଡ଼କୁ ଟିକେ ଭାଜି ଦେଲା ପରେ ତାପରେ 2-3 spoon ପାଣି ଟିକେ ସ୍ପ୍ରିଙ୍କଲ୍ କରିଦେବେ କାରଣ ସେ ପୋଡ଼ି ଯାଇପାରେ ଆଉ ତାକୁ ଲୋ ଫ୍ଲେମ୍ରେ ଆରାଉଣ୍ଡ 10 minutes କଭର୍ କରିକି ତାକୁ କୁକ୍ କରିବେ ଆଠରୁ 10 minutes ପରେ ଚେକ୍ କରିବେ ଯଦି କାଙ୍କଡ଼ଟି ସିଝି ଯାଇଥିବ ତାହେଲେ ତାକୁ ଗୋଟେ ଥାଳିରେ କାଢ଼ିକି ଆପଣ ସର୍ଭ କରିପାରିବେ